ଯେଉଁ ବୟସରେ ଶରୀର ବିଶ୍ରାମ ଲୋଡ଼େ ସେହି ବୟସରେ କୃଷିକୁ ଲାଭଦାୟକ କରିଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୁଡ଼ାମଣି ପଞ୍ଚାୟତର ଶଙ୍କର୍ଷଣ ମଲ୍ଲିକ। ଶଙ୍କର୍ଷଣ ନିଜର 4 ଏକର ଜମିରେ 300 ପାମ୍ ଅଏଲ୍ ଗଛ ଲଗାଇ କରୁଛନ୍ତି ଲକ୍ଷାଧିକ ଆୟ। ନିଜେ 2 ପଇସା ରୋଜଗାର କରିବା ସହିତ ଅନ୍ୟ 10 ଜଣ ଶ୍ରମିକଙ୍କୁ ଦେଇଛନ୍ତି ନିଯୁକ୍ତି। ପରିଣତ ବୟସରେ ତାଙ୍କର ବ୍ୟବସାୟିକ କୃଷି ଭଦ୍ରକର ଜଳଠୁଳ ଅଞ୍ଚଳ ପାଇଁ ହୋଇଛି ବରଦାନ। ଆଖପାଖ ଜମି ସବୁ ପଡ଼ିଆ ପଡ଼ିଥିବା ବେଳେ ଶଙ୍କର୍ଷଣ କିଛି ହେଉନଥିବା ପଡ଼ିଆ ଜମିରେ ଫଳାଉଛନ୍ତି ଫଳ। ପାମଲିନ ସହିତ ଫଳ, ପନିପରିବା ଓ ଧାନ ଚାଷ କରି ସେ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା ପ୍ରବୋଧ ସାହୁ ଓ ପ୍ରଭାତ ମହାନ୍ତି। 70 ପରେ ବୟସ ହେଲାଣି, କିନ୍ତୁ ସିଏ ଏଇ ବୟସରେ ବି 3 ଏକର ଜମିକି ଚାଷ କରିକି ସୁନା ଫଳ ହେଲା ପଳାଉଛି। କିନ୍ତୁ ଏଙ୍କ କତିରୁ ଶିଖିବାରେ ଅଛି କିଛି, ଆମେ ବି ପ୍ରାୟ ସମୟ ଆସୁଛୁ, ବି ଦେଖୁଛୁ, ସାହାଯ୍ୟ କରୁଛୁ। ଏବେ କିଛି ସବୁ ଲଗେଇଛନ୍ତି, ଚାଷ କରୁଛୁ, ପରିବା ଆମ୍ବ କତିରୁ ଭେରାଇଟି ଆମ୍ବ ସବୁ ଲଗେଇଛନ୍ତି। ଆଉ ପାମିଲି ତ ମାସରେ 2-3 ଥର କାଟିକି ନେଇକି ଦେଉଛି, ମାର୍କୁଣା ନେଇକି ଦିଏ ନେଇକି ଗଭର୍ଣ୍ଣମେଣ୍ଟକୁ। ଚାଷ ଏଠି ହୁଏନି ବନ୍ୟା ଏରିଆ, କିନ୍ତୁ ଏଇଟା 7 ବର୍ଷ ହେଲା ସିଏ କରିକି ଯେଉଁ ଲାଭମାନ ହେଉଛି ଏଇଟା କିନ୍ତୁ ଆମେ ଦେଖୁଛୁ ଆଖିର। 3 ଏକର ଲଗେଇଛନ୍ତି ପାମିଲି, ତା ଦ୍ୱାରା ଭେରାଇଟି ଆମ୍ବ ବି ଲଗେଇଛନ୍ତି, ଆଉ ଚାଷଫାଷ ହୋଇ କିଛି କରନ୍ତି ଧାନ ଚାଷ। ସେ ଭାଇମାନେ ସବୁ ଜାଣିଛନ୍ତି ଯେ ଶଙ୍କର ଭାଇ ବଡ଼ ଚାଷୀ ଗୋଟେ, ସେ ଏଠି 4 ଏକର ଭିତରେ ଚାଷ କରିଛନ୍ତି କଦଳୀ, ପାମିଲି, ଆମ୍ବ, ଏଭଳି ବାଇଗଣ ଚାଷ, ମକା ଚାଷ ସବୁ ବି କରିଛନ୍ତି। ବିଶେଷ କରି କେଉଁ ଚାଷ ଅଧିକ କରୁଛନ୍ତି? ସେ ପାଇମିଲି ଚାଷଟା ଟିକେ ଅଧିକ କରିଛନ୍ତି, ଆଉ ସେ ତାଙ୍କର ଲାଗୁଛି, ଟ୍ରକ୍ ଆସିକି ଲାଗୁଛି, ଲୋକ ବି 7-8 ଜଣ ବୋହି ଚାଲିଛନ୍ତି, 1 କିଲୋମିଟର ଯାଇକି ରାସ୍ତା ଉପରକୁ ନେଇକି ବୋହୁଛନ୍ତି, ବଢ଼ିଆ କରୁଛନ୍ତି, ଭଲ ବି ପଇସା ରୋଜଗାର କରୁଛନ୍ତି। ଏବେ ଚାଲିଛି ପାମଲିନ ଫଳର ଅମଳ। ନିୟୋଜିତ ଶ୍ରମିକଙ୍କ ସହିତ ନିଜ ସଂକର୍ଷଣ ବାହଙ୍ଗା କାଟିବା ଓ ତୈଳବୀଜ ଗୁଡ଼ିକୁ ବିକ୍ରି ଉଦ୍ଦେଶ୍ୟରେ ଏକାଠି କରିବା କାମରେ ଲାଗିଛନ୍ତି। ତାଙ୍କର କ୍ଷେତରେ ଏବେ ରହିଛି 250-300 ଗଛ, ସେଥିରୁ 150 ହେଉଛି ଫଳନ୍ତି ଗଛ। ଚଳିତ ବର୍ଷ ଶଙ୍କର୍ଷଣ 5 ଟନ୍ ଅର୍ଥାତ 50 କ୍ୱିଣ୍ଟାଲ ତୈଳବୀଜ ଅମଳ କରିଛନ୍ତି। ବାସୁଦେବପୁର ଭଳି ବନ୍ୟାଞ୍ଚଳରେ ପାମଲିନ ଚାଷ ଏକ ବରଦାନ। ବନ୍ୟା ବାତ୍ୟା ଏହି ଚାଷକୁ କ୍ଷତି କରିପାରିନଥାଏ, ଏହାକୁ ମାଙ୍କଡ଼ ଖାଏ ନାହିଁ କି ରୋଗ ପୋକ ଲାଗେ ନାହିଁ ବୋଲି କହନ୍ତି ଶଙ୍କର୍ଷଣ। ଥରେ ଲଗାଇଲେ 30 ବର୍ଷ ଯାଏଁ ଆୟ ଦେଉଥିବାରୁ ଯୁବପିଢ଼ି ରାଜ୍ୟ ବାହାରକୁ କାମ ପାଇଁ ନ ଯାଇ ଏହି ଚାଷକୁ ଗ୍ରହଣ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଠାରେ କାମ କରି ପରିବାର ପ୍ରତିପୋଷଣ କରିପାରୁଥିବା ନିୟୋଜିତ ଜଣେ ଶ୍ରମିକ କହିଛନ୍ତି। ବାସୁଦେବପୁରର ପ୍ରଥମ ପାମଲିନ ଚାଷୀ ଶଙ୍କର୍ଷଣ ମଲ୍ଲିକଙ୍କୁ ବୁନ୍ଦା ଜଳସେଚନ ଓ ଆମ୍ବ ଚାଷ ପାଇଁ ରିହାତି ସହାୟତା ଯୋଗାଇ ଦିଆଯାଇଥିବା କହିଛନ୍ତି ସହକାରୀ ଉଦ୍ୟାନ ଅଧିକାରୀ ସୋନାଲି ସାହୁ। ଆମେ ହେଲେ 7 ବର୍ଷ କାମ କରୁଛୁ, ଯେତେ ଯେବେ ପାଖରୁ ଗଛ ଲଗା ହେଇଛି ସେବେ ପାଖରୁ କାମ କରୁଛୁ, ସବୁଦିନ ଏମିତି ଏଇ ଗଛ ଲଗା ହେଇଛି ପାଖରୁ ଆମେ ସେ ଯତ୍ନ ନେଉଛି, ତାପରେ ସେଇ କାମ କରୁଛୁ। ଆଉ ଗଡ଼ିଆରେ ଯେଉଁ କଦଳୀ ଗଛ, ଆମ୍ବ ଗଛ ଲଗା ହେଇଛି ସେଗୁଡ଼ାକୁ ଯତ୍ନ ନେଉଛୁ, କାମ କରୁଛୁ, ତାପରେ ଗଛପତ୍ର ସଫା ରଖୁଛୁ। ଏଇ ଖରାଦିନରେ ତ ଆମେ ମକା ଆଉ ବାଇଗଣ, ବୋଇତାଳୁ ଏମିତିଗୁଡ଼ା ଚାଷ ହେଉଛି, ମାଛ ଛଡ଼ା ହେଇଛନ୍ତି, ସେମାନଙ୍କୁ ଦାନା ଫାନା ଆମେ ଦେଉଛୁ। 10 ଜଣ ଏଠି କାମ କରୁଛୁ, ଆଉ ଆମେ ଏଠି କାମ କରୁଛୁ ବୋଲିକିନି ଆମ ପରିବାର ଚଳୁଛି। ପ୍ରଡକ୍ସନ୍ ବର୍ତ୍ତମାନ ଗୋଟେ ଗଛରୁ ପ୍ରାୟ ତାଙ୍କର 10 କ୍ୱିଣ୍ଟାଲ ପାଖାପାଖି ପ୍ରଡକ୍ସନ୍ ହେଉଥିବ, ସେଥିରୁ ସେ ତା'ର ବିକ୍ରି କରିକି ସେ ବର୍ତ୍ତମାନ ବର୍ଷକୁ ପ୍ରାୟ 100,000 ଟଙ୍କା ରୋଜଗାର କରିପାରୁଛନ୍ତି। ତା ସହିତ ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ଅଏଲ୍ ପାମ୍ପ ଚାଷ ସହିତ ଆମ୍ବ ଚାଷ କରିବା ପାଇଁ ମଧ୍ୟ ତାଙ୍କୁ ରିହାତି ଯୋଗାଇ ଦିଆହେଇଥିଲା। ଶଙ୍କର ଜାତୀୟ ପନିପରିବା ଚାଷ ପାଇଁ ମଧ୍ୟ ତାଙ୍କୁ ରିହାତି ଯୋଗାଇ ଦିଆହେଇଛି। ଜଳସେଚନ ପାଇଁ ଉନ୍ନତମାନର ସ୍ପ୍ରିଙ୍କ୍ଲର ବ୍ୟବସ୍ଥା ମଧ୍ୟ ତାଙ୍କୁ ଯୋଗାଇ ଦିଆହେଇଥିଲା। ପରିଣତ ବୟସରେ ପାମଲିନ ଚାଷ କରି ଆର୍ଥିକ ଦୃଷ୍ଟିରୁ ନିଜେ ସଶକ୍ତ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଶଙ୍କର୍ଷଣ ମଲ୍ଲିକ। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।